ସ୍ୱାମୀ ବିବେକାନନ୍ଦ ମହିଳାମାନଙ୍କୁ ବହୁତ ସମ୍ମାନ କରନ୍ତି। ଥରେ ଜଣେ ବିଦେଶୀ ମହିଳା ସ୍ୱାମୀଜୀଙ୍କୁ କହିଲେ, "ସ୍ୱାମୀଜୀ, ମୁଁ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି।" ସ୍ୱାମୀଜୀ କହିଲେ, "ମୁଁ ତ ଜଣେ ସନ୍ନ୍ୟାସୀ, ଆପଣ ମୋତେ କାହିଁକି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି?" ମହିଳା କହିଲେ, "ମୋତେ ଆପଣଙ୍କ ଭଳି ଗୋଟେ ଗୁଣୀ, ଜ୍ଞାନୀ ଓ ତେଜସ୍ୱୀ ପୁତ୍ର ଦରକାର।" ସ୍ୱାମୀଜୀ କହିଲେ, "ଏଥିପାଇଁ ମ୍ୟାରେଜ୍ କରିବା କୌଣସି ଆବଶ୍ୟକ ନାହିଁ। ତା ଛଡ଼ା ମୁଁ ତ ଜଣେ ସନ୍ନ୍ୟାସୀ, ମୁଁ କେବେ ବି ମ୍ୟାରେଜ୍ କରିପାରିବିନି। କିନ୍ତୁ ଗୋଟିଏ ଉପାୟ ଅଛି।" ମହିଳା ଜଣକ ଆଗ୍ରହରେ ପଚାରିଲେ, "କି ଉପାୟ, ସ୍ୱାମୀଜୀ?" ସ୍ୱାମୀଜୀ କହିଲେ, "ଆଜିଠାରୁ ମୋତେ ଆପଣଙ୍କ ପୁତ୍ର କରିଦିଅନ୍ତୁ। ଆପଣଙ୍କୁ ମୋ ରୂପରେ ଗୋଟିଏ ପୁତ୍ର ମିଳିଯିବ ଆଉ ମୋତେ ବି ଆପଣଙ୍କ ଭଳି ଜଣେ ମା।" ଏକଥା ଶୁଣିବା ପରେ ମହିଳା ଜଣକ ସ୍ୱାମୀଜୀଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲେ ଆଉ କହିଲେ, "ସତରେ ଆପଣ ସାକ୍ଷାତ ଈଶ୍ୱରଙ୍କ ରୂପ।" ପ୍ରକୃତରେ ସ୍ୱାମୀଜୀଙ୍କର ଏଇଭଳି ସଂଯମତା, ମହାନ ଚିନ୍ତାଧାରା ଓ ଭାବନା ପାଇଁ ସେ ଆଜି ବି ପ୍ରତିଟି ହୃଦୟରେ ଉଜ୍ଜୀବିତ, ସ୍ମରଣୀୟ ଓ ବନ୍ଦନୀୟ।